ହଉ ପିଲାମାନେ ଆଜି ଆମେ ମିଶାଣ ଶିଖିବା ନାଇଁ କି ଯୋଗଫଳ ଶିଖିବା ହଁ ପିଲାମାନେ କାଲି ଆମେ ମିଶାଣ ଶିଖିଥିଲୁ ନାଇଁ କି ଆଜି ବି ଶିଖିବା ତ ଆଜି ଜଣ ଜଣଙ୍କର କରିକି ଡାକିବେ ସେମାନେ ଆସିବ ଆସିକିରି କରିବ ହେଲା ଫାଷ୍ଟ ଜଣକୁ ଡାକିବେ ସେ ଆସିବ କରୁନ ତୁ ଆସି କରେ ରେ ଏଟା କ'ଣ ଲାଗୁଛୁ ରେ ଏଟା ଠିକ୍ କରୁଛୁ ନା ପୁରା ଠିକ୍ ଅଛି ସମାନ କହୁଛୁ ତ କ'ଣ ନା କହୁଛେ ଠିକ୍ ଅଛି ଏଟା ଠିକ୍ କରିଛୁ ନା ତୁଇ ଠିକ୍ କରିଛୁ ପାଟନା ସାଟନା ପଳାଇ ଆସିଛି ମିଶାଣ କରିବା ପାଇଁ ବସେ ଗଦା ଗୁଡ଼ା କ'ଣ ହେଲା କର୍ଣ୍ଣ ଆସି କରିକି ଗଲା ଏବେ ଆଉ ଜଣକୁ ଡାକିବି ସୁନା ପିଲା ଭଳିଆ ଆସିକି ସୁନା ପିଲା ଭଳିଆ ଯାଇ କହେ କରିକି ଯିବ ହେଲା କାହାକୁ ଡାକିବି କିଏ ଆସିବ ରେ ସଲମାନ ତୁ ଆ ଏ ସଲମାନ ଆରେ ସଲମାନ ତୁ ଆରେ ଆସେ ଆସେ ପଢ଼େଇଲା ବେଳକୁ ଇଆଡ଼େ ସିଆଡ଼େ ଦେଖୁଛି ବୋକା ଗୁଡ଼ାକ ଆ କରିବୁ ଆସେ ମିଶାଣ କରିବୁ ଆସେ ଓ ସୁନା ପିଲା ବଢ଼ିଆ କରିଛୁ ତୋ ପାଟକୁ ଆଉ ତତେ ବଢ଼ିଆ ମାନି ବୋଧେ ସୁନା ପିଲା ବଢ଼ିଆ କରିଛୁ ଯା ବସେ ଏ ବୁଝେଇଲେ ବି ବୁଝୁନ ଡାକିକି ଆସି କର ରେ ବାରମ୍ବାର ଶିଖେଇ ଚାଲିଛି କିଛି କରିପାରୁନ କ'ଣ ଫାଟ ପଡ଼ୁଛ ତୁମମାନେ ସିଏ ଏଠି ଆସିକି କର ବୋଲି ବେଳାକୁ କିଏ କରୁଛି 50 କିଏ ଲେଖୁଛି 250 ଦେଖ ଭଲରେ ଦେଖ ମୁଁ କ'ଣ କେମିତି କରୁଛି ହେଲା କେମିତି ମିଶଉଛି ସେଟା ଦେଖ ଭଲରେ ବୁଝ ଟିକେ ଡିମା ଡିମା ଆଖି କରିକି ଦେଖୁ ତ ହେଲା କାଳେ ବୁଲିଯିବ ହଉ ପିଲାମାନେ ଦେଖ ମୁଁ କରୁଛି ହେଲା ଶୂନକୁ ଶୂନ ମିଶାଇଲେ ଶୂନ ଏକ ଦୁଇ ମିଶାଇଲେ ତିନି ହେଲା ଏମିତି କରିବ ମାଷ୍ଟରେ ମାଷ୍ଟର।